ନମସ୍କାର। ଆଜିର ଆଉ ଗୋଟେ ବିଶେଷ ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆଲୋଚନା କରିବା ଆମେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ। ଇଏ ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି। ଆମ ଓଡ଼ିଶା ପାଇଁ ଆମ ଇଣ୍ଡଷ୍ଟ୍ରି ବହୁତ ବଡ଼। ହେଲେ ଏବେ ଧୀରେ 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 ସେ ଛୋଟ ହେବାକୁ ଲାଗିଛି। କ'ଣ ପାଇଁ? କ'ଣ ପାଇଁ ଏ ଶିଳ୍ପ, ଏ ସିନେମା ଆମ ଓଡ଼ିଆ ଦର୍ଶକଙ୍କ ଦ୍ୱାରା ଆଦୃତ ହୋଇପାରୁନି? କ'ଣ ପାଇଁ ଦର୍ଶକଙ୍କ ମନକୁ ଛୁଇଁ ପାରୁନି ଆମ ଓଡ଼ିଆ ଫିଲ୍ମ? ଏହାର ବହୁତ ଗୁଡ଼ିଏ କାରଣ ଅଛି। ସେ କାରଣ ଉପରେ ଆମେ ଆଜି ସବୁ ଆଲୋଚନା କରିବା। ମୁଁ ଯେତିକି କହିପାରୁଛି, ମୋର ଯେତିକି ଜ୍ଞାନ, ମୁଁ ଅନୁଭବ କରିପାରୁଛି, ତା ଉପରେ ମୁଁ କିଛି ଆପଣଙ୍କୁ କହିବି। ଏକରେ ଆଜି ଯେଉଁ କାରଣ ଗୁଡ଼ିକ ସବୁ ଅଛି, ସେ କାରଣ ଗୁଡ଼ିକ ହେଉଛି ସିନେମା ପାଇଁ ଉପଯୁକ୍ତ ବଜେଟ୍ ଆମ ପାଖରେ ନାହିଁ ଏକରେ। ଦୁଇରେ ଆମର ଅଭିନେତା ଅଭିନେତ୍ରୀ ସବୁ ରାଜନେତା ହେବାକୁ ଚାହୁଁଛନ୍ତି, ପଲିଟିକ୍ସ ଜଏନ୍ କରୁଛନ୍ତି। ସେଇଟା ଗୋଟେ ମୁଖ୍ୟ କାରଣ। ତିନିରେ ହେଲା ଆମର ବର୍ତ୍ତମାନର ଅଭିନେତା ଅଭିନେତ୍ରୀମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ପ୍ରଫେସନାଲିଜିମ୍ କ'ଣ ସେ ଜାଣିନାହାନ୍ତି। How to talk, how to sit, how to walk, କିଛି ଜାଣିନାହାନ୍ତି। ସେମାନେ ମନେ ମନେ ଭାବୁଛନ୍ତି ଆମେ ତେଲୁଗୁର ଆଲୁ ଅର୍ଜୁନ, କିଏ କହୁଛି ତେଲୁଗୁର ତା ନାଁ କ'ଣ, ନୟନତାରା, ସବୁ ନିଜକୁ ତେଲୁଗୁ ପଟେ ଭାବୁଛନ୍ତି। ଆଗରୁ ସମସ୍ତେ କହୁଥିଲେ ଆମେ ବମ୍ବେର ହିରୋ ହିରୋଇନଙ୍କ ଭଳିଆ। ଏବେ ସବୁ ସାଉଥ୍ ମୁହାଁ ହୋଇଛନ୍ତି। ତେଣୁ ସେଇଟା ଗୋଟେ ସମସ୍ୟା। ଆଉ ଗୋଟେ ସମସ୍ୟା ହେଉଛି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର କିମ୍ବଦନ୍ତୀ ବା ଲିଜେଣ୍ଡ ଯାହାକୁ କୁହନ୍ତି, ସେମାନଙ୍କର ଅଚାନକ ଦେହାନ୍ତ ହୋଇଯିବାରୁ ଆମ ଇଣ୍ଡଷ୍ଟ୍ରି ରୁଗ୍ନ ହୋଇଯାଇଛି। ଆମ ଇଣ୍ଡଷ୍ଟ୍ରି ଆଉ ଆଗ ଭଳିଆ ଇଣ୍ଡଷ୍ଟ୍ରି ନାହିଁ। ମୁରବୀ ବିହୀନ ଇଣ୍ଡଷ୍ଟ୍ରି ହୋଇଯାଇଛି। ସବୁ ଛତରଖିଆ ଲୋକ ଏଠି ବର୍ତ୍ତମାନ ଅଛନ୍ତି। ଇଏ ଗୋଟେ କାରଣ। ଏବଂ ଅନ୍ତିମ କାରଣ ହେଉଛି ଏବଂ ସବା ଲାଷ୍ଟ କାରଣ ହେଉଛି କୋରୋନା। କୋରୋନାରେ ସମସ୍ତଙ୍କର ସବୁ କ୍ଷେତ୍ରରେ ଅସୁବିଧା ହେଉଛି। ପର୍ସନାଲି ମୋର ବି ହେଇଛି ଅସୁବିଧା, କ୍ଷତି ବି ହେଇଛି। ତେଣୁ ସବୁ ଇଣ୍ଡଷ୍ଟ୍ରି କ୍ଷତିରେ ଚାଲିଲା ସେତେବେଳେ। ଇଏ ବି ଧକ୍କା ଖାଇଲା, କୋରୋନା ଧକ୍କା। ତେଣୁ ଏହିସବୁ ଉପରେ ଆମେ ଆଜି ଆଲୋଚନା କରିବା। କାରଣ ଗୁଡ଼ିକ ତ ଆପଣ ଜାଣିଲେ। ପ୍ରଥମ କାରଣଟି ହେଉଛି ଆମ ସିନେମା ପାଇଁ ଉପଯୁକ୍ତ ବଜେଟ୍ ଆମ ପାଖରେ ନାହିଁ ଆଉ କି ଆମ ପ୍ରଯୋଜକ ପାଖରେ ନାହିଁ। କାହିଁକି ନା ଆଜ୍ଞା, ଆଜିକାଲି ଆମେ 5Gରେ ଜିଉଛେ। ମୁଁ ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ଼୍ ଫୋନ୍ କି ଆଇଫୋନ୍। ତ ସମସ୍ତେ ସବୁ ପ୍ରକାରର ଫିଲ୍ମ ଦେଖିପାରୁଛନ୍ତି ଆମାଜନ୍ ଇଏରେ ଆଉ ନେଟଫ୍ଲିକ୍ସରେ। ତେଣୁ ସେଥିରେ କ୍ୱାଲିଟି କ'ଣ ଜାଣିପାରୁଥିବେ। ଆଉ ବର୍ତ୍ତମାନର south film one of the best picturization in world କହିଲେ ଚଳେ। ତ ତାଙ୍କର କେତେ ପଇସା ଲାଗୁଥିବ? ତ ସେଇ ଅନୁସାରେ ହିନ୍ଦୀ ଫିଲ୍ମ ବି କମିଗଲାଣି ସାଉଥ୍ ଫିଲ୍ମ ଆଗରେ। ତେଣୁ ଆମେ ତ ଏତେ ବାଟ ଯାଇପାରିବାନି। ସେଠି 200, 400, 500 କୋଟି ଖର୍ଚ୍ଚ ହେଉଛି। ତ ବର୍ତ୍ତମାନ ସମୟରେ ଆମକୁ ଦରକାର ଗୋଟେ ଫିଲ୍ମ ତିଆରି କରିବାକୁ ହେଲେ ଅତି କମ୍ରେ 3ରୁ 5 କୋଟି ଭିତରେ ସବୁ ଫିଲ୍ମକୁ ଦରକାର। ସବୁ ଫିଲ୍ମକୁ ନାହିଁ କି ଗୋଟେ ଫିଲ୍ମ ଆମେ 10 କୋଟିରେ କରିଦେବା ଓଡ଼ିଆରେ, ଆମେ କହିବା ଯେ ଆମେ ଗୋଟେ ବଡ଼ ପ୍ରଡ୍ୟୁସର ପାଇଛୁ, ଆମେ 10 କୋଟିରେ ଗୋଟେ big budget, mega budget film କରିଛୁ। ଆଜ୍ଞା, ସେଇଟା ନୁହେଁ। ପ୍ରଥମ କଥା ହେଉଛି ଆମେ ସବୁ ଫିଲ୍ମର ବଜେଟ୍ ମିନିମମ୍ 2-3 କୋଟିରୁ ଆରମ୍ଭ କରିବାକୁ ପଡ଼ିବ। କାହିଁକିନା ଆଜିକାଲି ହାଇ ଟେକ୍ନୋଲୋଜିରେ କାମ ହେଉଛି, ଯେଉଁଟାକି ଆମ ପାଖେ ସକ୍ଷମ ନାହିଁ କି ଆମ ପାଖେ ଯେଉଁ ପ୍ରଯୋଜକ ଆସୁଛନ୍ତି, ସିଏ ଆଣିକି ଆଉଛନ୍ତି ଯେଉଁମାନେ, ସେ ତାଙ୍କର ବନ୍ଧାବନ୍ଧି ପକେଇ ଆଣିକି ଆସିବେ ଯେ ଏଇଥିରୁ ସେ ଲାଭ କରିକି ନେବେ। ହେଇପାରିବନି। ତେଣୁ ଆପଣଙ୍କୁ ଦରକାର ବଜେଟ୍। ତ ସେଥିପାଇଁ ଆମ ଫିଲ୍ମ ମାନେ ମାଡ଼ ଖାଇଯାଉଛି ଏଇଥିପାଇଁ ଯେ ବଜେଟ୍ କମ୍ ହେବାରୁ ଆମେ ଟେକ୍ନୋଲୋଜି ଗ୍ରହଣ କରିପାରୁନେ କି ତାକୁ ଆମେ ଲଗେଇ ପାରୁନେ। କ୍ୟାମେରା ଦରକାର ଗୋଟେ ଫିଲ୍ମରେ। 10 ପ୍ରକାରର କ୍ୟାମେରା ଆଜିକାଲି ଆଭେଲେବୁଲ୍ ହେଲାଣି, ଆମ ପାଖରେ ନାହିଁ ସେ କ୍ୱାଲିଟିର। ତେଣୁ ଏସବୁକୁ ଆଣିବାକୁ ପଡ଼ିବ, ଆମକୁ ବଜେଟ୍ ତିଆରି କରିବାକୁ ପଡ଼ିବ। ସରକାର ୟା ପାଇଁ ପ୍ରୋତ୍ସାହନ ଦେବା କଥା। ସେଥିପାଇଁ ଆମ ସିନେମାର କ୍ୱାଲିଟି କମିଯାଉଛି। ତେଣୁ ଆମ ଦର୍ଶକ ଦୂରେଇ ଯାଉଛନ୍ତି। ଭଲ ଲାଗୁନି ତାଙ୍କ କ୍ୟାମେରାରେ ରିଲ୍ ଭଲ ଲାଗୁନି। ଇଏ ଗୋଟେ କାରଣ। ତେଣୁ ଏହାର ସମାଧାନ ହେବ, ସରକାରୀ ପ୍ରୋତ୍ସାହନ ଦେବାକୁ ପଡ଼ିବ, ହେଲେ ଚାଲିବ, କିଛି ଅସୁବିଧା ହେବନି। ପୁଣି ଉଚ୍ଚକୋଟୀର ଫିଲ୍ମ ତିଆରି ହେବ, ଭଲ ଲାଗିବ ମାନେ ଦେଖିବାକୁ, ଚାଲିବ। ତେଣୁ ୟା ଉପରେ ସମସ୍ତେ ଧ୍ୟାନ ଦେବା କଥା। ଇଏ ଆମର ଗୋଟେ କଥା ଗଲା। ଦ୍ୱିତୀୟଟି ହେଉଛି ବର୍ତ୍ତମାନ ଯେଉଁ ଅଭିନେତା ଅଭିନେତ୍ରୀ ଅଛନ୍ତି ସେମାନେ ନିଜକୁ ବହୁତ ବଡ଼ ବଡ଼ ଆକ୍ଟର ଆକ୍ଟ୍ରେସ୍ ଭାବୁଛନ୍ତି। ସିରିଏଲ ଫିରିଏଲ ଯଦି ଗୋଟେ ଯୋଡ଼େ କ'ଣ କରିଦେଲେ, ସିଏ ଯଦି ଗୋଟେ ଫିଲ୍ମକୁ ଆସିଗଲେ, ସିଏ ଯେଉଁ ଇଂଲିଶ ଆଉ ହିନ୍ଦୀ ମିଶା ଓଡ଼ିଆରେ କଥା କହୁଛନ୍ତି, ସେମାନେ ଶୁଣିବାକୁ ଆମକୁ ଭଲ ଲାଗୁନି। ଭାଇ ଓଡ଼ିଆଟା ଓଡ଼ିଆ ଭଳିଆ କହିଲେ ମିଠା ଲାଗିବ। ତୁମେ ଆଜି କେମିତି ଅଛ, କ'ଣ କରୁଛ, ଏସବୁ ନୁହେଁ। ତୁମେ ଆଜି କେମିତି ଅଛ, କ'ଣ କରୁଛ, ଏମିତି ପଚାରିଲେ ଭଲ ଲାଗିବ। ଏ ରେଡ଼ିଓ ଚକୋଲେଟ୍ରେ ଯେଉଁ ଝିଅମାନେ ଅଛନ୍ତି ସେଇଭଳିଆ କଥାବାର୍ତ୍ତା କଲେ ଚାଲିବନି। ଆମ ଓଡ଼ିଆ ଲୋକ ପସନ୍ଦ କରିବେନି। ଆମ ସଂସ୍କୃତି ସେଇଟା ନୁହଁ, ଆମ ଭାଷାର ମିଠାପଣ ସେଇଟା ନୁହଁ। ତେଣୁ ବଦଳାନ୍ତୁ। ଆଉ ଯେଉଁ ହିରୋଇନ୍ ଆଉ ହିରୋ ଯାଉଛନ୍ତି ଜଜ୍ ହେବାକୁ, ମୁଁ ସେଠି ସ୍ପେସିଆଲି କହି ରଖିବାକୁ ଚାହେଁ, ଯେଉଁ ଜଜ୍ ହେବାକୁ ଯାଉଛନ୍ତି ସବୁ ଲାଇଭ୍ ଶୋରେ ପ୍ରପର୍ ସ୍କ୍ରିପ୍ଟ ନେଇକି ଯାଆନ୍ତୁ। ଆଉ ଯିବା ଆଗରୁ ପଢ଼ିକି ଯାଆନ୍ତୁ ଯେ ମୁଁ କ'ଣଟା କୋଶ୍ଚିନ୍ କରୁଛି, ମୁଁ କେଉଁ କୋଶ୍ଚିନ୍ କରିବି। ଆମରି ପିଲାମାନଙ୍କୁ ଆମେ କରୁଛେ, ତାଙ୍କୁ ପଚାରିବା ଚକୁଳି ପିଠାରେ କଣା କେତେଟା, this is a question. ଏଭଳିଆ ପ୍ରିପାରେସନ୍ ତୁମେ କରିକି ତୁମେ ଯାଉଛ ଜଜ୍ ହେବାକୁ, ତୁମକୁ ଜଜ୍ କରିବାକୁ କିଏ କହୁଛି? ତୁମେ କ'ଣ ଜାଣିଛ ଜଜ୍ କରିବାକୁ ଓଡ଼ିଶା କଲଚର୍ ଉପରେ? ତୁମ ବୟସ କେତେ? ଆଜ୍ଞା ସେସବୁ ନୁହଁ, ଯେମିତି କରିବା କଥା କରନ୍ତୁ। ଜଜ୍ ହେବେ ଯଦି ନିଜକୁ ଜଜ୍ କରିଲେ ସାମ୍ନାରେ ଆପଣଙ୍କ ଭାଇ ଭଉଣୀ ଅଛନ୍ତି ନା ନାହିଁ, ସେମାନଙ୍କୁ ଭାବିକି କୋଶ୍ଚିନ୍ କରନ୍ତୁ, ସେମାନଙ୍କୁ କହିଲା ଭଳିଆ କୁହନ୍ତୁ, ଆପିଆରାନ୍ସ ଠିକ୍ ଦିଅନ୍ତୁ, ତାହେଲେ ଦର୍ଶକମାନେ ଆପଣଙ୍କୁ ଗ୍ରହଣ କରିବେ। ଆପଣ ଆଜି ଗ୍ରହଣର ଯୋଗ୍ୟ ନୁହନ୍ତି କେବଳ ଏଇସବୁ କାମ କରିକି। ଇଏ ଗୋଟେ କାରଣ। ଆପଣ ଆପଣଙ୍କର ପ୍ରଫେସନାଲିଜିମ୍କୁ ତିଆରି କରନ୍ତୁ, ପ୍ରଫେସନକୁ ଭଲ ପାଆନ୍ତୁ, କେଉଁ ପ୍ରଫେସନଟା କ'ଣ, ତାହେଲେ ଆପଣ ଅଭିନେତା ଅଭିନେତ୍ରୀ ହୋଇପାରିବେ, ଦର୍ଶକ ଆପଣଙ୍କୁ ଗ୍ରହଣ କରିବେ। ଓଡ଼ିଆ ହୁଅନ୍ତୁ, ନିଛକ ଓଡ଼ିଆ ହୁଅନ୍ତୁ, ତାହେଲେ ସର୍ଭାଇଭ୍ କରିବେ, ନହେଲେ ନାହିଁ କେହି ଦେଖିବେନି ଆପଣଙ୍କୁ। ନିଜକୁ ଆଲ୍ଲୁ ଅର୍ଜୁନ କୁହନ୍ତୁନି କି ମୁଁ ନିଜକୁ ସଲମାନ ଖାଁ କି ଭାଇଜାନ, ଇଏ ସବୁ ବାଜେ କଥା କୁହନ୍ତୁନି। ନିଜେ ନିଜର ଆଇଡେଣ୍ଟିଫିକେସନ୍ ତିଆରି କରନ୍ତୁ। ଉତ୍ତମ ମହାନ୍ତି, ମିହିର ଦାସ, ବିଜୟ ମହାନ୍ତି, ଶ୍ରୀରାମ ପଣ୍ଡା, ପ୍ରଶାନ୍ତ ନନ୍ଦ, ଆମ ପିଲାବେଳୁ ଆମେ ଦେଖି ଆସିଛୁ ପକା କମ୍ବଳ ପୋତ ଛତା, ମଲ୍ଟି ଷ୍ଟାରର ଫିଲ୍ମ। ହଲ୍ ଉଡ଼ୁଥାଏ ସେତେବେଳେ, ହଲ୍ ଗହଳି ଥାଏ ଏତେ। ମୁଁ ଛୋଟ ଛୁଆଟେ ହେଇଥିଲି, ମୋର ବି ମନେ ଅଛି। ବସ୍ ଷ୍ଟାଣ୍ଡରେ ଯେତେବେଳେ ଶ୍ରୀରାମ ପଣ୍ଡା, ଉତ୍ତମ ମହାନ୍ତି ବାଡ଼ିଆ ବାଡ଼ି କରନ୍ତି ଗୁଣ୍ଡାକୁ, ସେତେବେଳେ ଓ ହଲ୍ ସୁପରହିଟ୍ ଫିଲ୍ମ। ତ ସେଭଳିଆ ଫିଲ୍ମ କାହିଁ, ସେଭଳିଆ ହିରୋ କାହାନ୍ତି? ଏକରେ ଆମର ମୁରବୀ ବିହୀନ ହୋଇଗଲା ଇଣ୍ଡଷ୍ଟ୍ରି, କରୋନା ସମସ୍ତଙ୍କୁ ଛଡ଼େଇ ନେଲା ଆମମାନଙ୍କଠୁ। ତେଣୁ ସିଏ ବି ଗୋଟେ ବଡ଼ କାରଣ ଆମ ଇଣ୍ଡଷ୍ଟ୍ରି ଏ ତଳକୁ ଖସିବାଟା। ତେଣୁ ଆଉ ଗୋଟେ କାରଣ ହେଉଛି ଆମ ନେତାମାନେ, ଅଭିନେତାମାନେ ଆମର ଏବେ ନେତା ହେବାକୁ ମୁହାଁଇଛନ୍ତି। ଭାଇ ନେତା ହେଇକି କରିବ କ'ଣ ତମେ? ତୁମର କାମ ହେଉଛି ଲୋକମାନଙ୍କୁ ଏଣ୍ଟରଟେନ୍ କରାଇବା, ଦୁଃଖରେ ହଉ ଏ ସୁଖରେ ହଉ, କମେଡ଼ିରେ ହଉ କରିବା, ସେଇଟା ବି ଗୋଟେ ବହୁତ ବଡ଼ ଦାୟିତ୍ୱ। ଆପଣ ଆପଣଙ୍କର କର୍ମ ଛାଡ଼ିକି ଆପଣ ଦ୍ୱିତୀୟ କର୍ମ ଆଡ଼େ କାହିଁ ମୁହାଁଇଛନ୍ତି? ଅମିତାଭ ବଚ୍ଚନ ଅଭିନେତାରୁ ନେତା ହେବାକୁ ଯାଇଥିଲେ, ଫେଲ୍। ରାଜେଶ ଖାନ୍ନା ଫେଲ୍, କମଲା ହାସନ ଫେଲ୍। ଆଉ କାହା ନାଁ କହିବି? ଆପଣ କ'ଣ ହେଇଯିବେ? ବିଧାୟକ ହେଇଯିବେ, ଏମ୍ପି ହେଇଯିବେ, ହେଲେ କରିବେ କ'ଣ? ଆପଣଙ୍କ ଇଣ୍ଡଷ୍ଟ୍ରିକୁ ଆପଣ ଛାଡ଼ି ଦେଇକି ଆପଣ ଆଉ ଗୋଟେ ଇଣ୍ଡଷ୍ଟ୍ରିକୁ ଯାଉଛନ୍ତି ଯେଉଁଠି ଆପଣଙ୍କର କିଛି ଯୋଗ୍ୟତା ହିଁ ନାହିଁ, କିଛି କରିପାରିବେନି ଆପଣ, ଖାଲି ହାତ ହଲିଆ ଛଡ଼ା। ସେ ହିରୋ ବୋଲିକା ଆପଣ ଯାଉଥିଲେ ଭାଷଣ ଦେବାକୁ, ଲୋକ ଶୁଣିବାକୁ ଆସୁଥିଲେ। ନେତା ହେଇଗଲେ ଏବେ ଆପଣ ଯେଉଁ ଭାଷା ଶୁଣୁଥିବେ ସେଇଟା ଆପଣ ନିଜେ ଜାଣିଛନ୍ତି। ତେଣୁ ନେତା ହେବାଟା ଏତେ ସହଜ କଥା ନୁହଁ। ସରି। ତେଣୁ ଅଭିନେତା ଅଭିନେତ୍ରୀମାନେ ନେତା ହେବାକୁ ବିଲକୁଲ ଚାହାନ୍ତୁନି, କାହିଁକିନା କାଲିକି ଏଣ୍ଡ ଅଫ୍ the day ଆପଣ ସେଠି କିଛି କରିପାରିବେନି, ଆପଣଙ୍କୁ ଆସିବାକୁ ପଡ଼ିବ ପୁଣି ଏଇ ରଙ୍ଗମଞ୍ଚକୁ। ତ କାହିଁ ଯିବେ ରଙ୍ଗମଞ୍ଚରୁ, ଏଇଠି ଥାଆନ୍ତୁ, ଆମମାନଙ୍କୁ ଏଣ୍ଟରଟେନ୍ ଇଏ କରନ୍ତୁ, ଇଣ୍ଡଷ୍ଟ୍ରିକୁ ଉଠାନ୍ତୁ, ତାହେଲେ ଚାଲିବ ଇଣ୍ଡଷ୍ଟ୍ରି। କେଉଁ ଅଭିନେତା ହେଇନାହାନ୍ତି, କେବଳ ଏନ୍ଟିଆର୍ଙ୍କୁ ଛାଡ଼ିଦେଲେ ଆଉ କେହି ସକ୍ସେସ୍ ହେଇନାହାନ୍ତି। ଦିଲୀପ ସରି ସୁନୀଲ ଦତ୍ତକୁ ଛାଡ଼ିଦେଲେ। ମୁଁ ଆଜ୍ଞା ସ୍କ୍ରିପ୍ଟ କରିକି କହୁନି, ସେଥିପାଇଁ ମୋର ଭୁଲଭାଲ ହେଉଛି। ମୁଁ ଯାହା କହୁଛି ସ୍ପଣ୍ଟାନିୟସ୍ ମୋ ମନର କଥା ଆପଣଙ୍କୁ ଜଣାଉଛି। ତେଣୁ ଯଦି ଯୋଡ଼ି ହେଇଗଲା ଯୋଡ଼ି ହେଇଗଲା। ତେଣୁ ମୋର ଅନୁରୋଧ, ଆପଣଙ୍କ ଏରିଆରେ ଯିଏ ବି ହିରୋ ହିରୋଇନ୍ ହେବା ନେତା ଯାଉଛନ୍ତି, ଅଭିନେତା ନେତା ହେବାକୁ, ତାଙ୍କୁ ଆଜ୍ଞା ପ୍ରତ୍ୟାଖ୍ୟାନ କରନ୍ତୁ, ତାହେଲେ ସେମାନେ ସବକ ଶିଖିବେ, ଆପଣମାନଙ୍କୁ ଭଲ ଫିଲ୍ମର ଉପହାର ଦେବେ। ଏବଂ ଲାଷ୍ଟ କଥାଟି ହେଉଛି କରୋନା। କରୋନାରେ ଆମର ବହୁତ କିଛି କ୍ଷତି ହୋଇଛି, ସମସ୍ତଙ୍କର କ୍ଷତି ହୋଇଛି, ସମସ୍ତଙ୍କ ପରିବାରରୁ କେହି ନା କେହି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ତେଣୁ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ବହୁତ ନେତା ସରି ବହୁତ ଅଭିନେତା ଚାଲି ଯାଇଛନ୍ତି। ମିହିର ଦାସ ଚାଲିଗଲେ, ବିଜୟ ମହାନ୍ତି ଚାଲିଗଲେ, ରାଇମୋହନ ବି ଚାଲିଗଲେ, ଏବେ ଆହୁରି ନୂଆ ପୁରୁଣା ମୋର ମନେ ପଡ଼ୁନି, ବହୁତ ଚାଲି ଯାଇଛନ୍ତି। ଲିଜେଣ୍ଡାରୀ ସବୁ ଆକ୍ଟର ମାନେ ଚାଲି ଯାଇଛନ୍ତି। ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ କେହି ନାହାନ୍ତି କହିଲେ ଚଳେ, ସବୁ ନୂଆ ନ୍ୟୁ କମର, ଆଉ କି 5-10 ବର୍ଷ ହେଲା ଯେଉଁମାନେ ଅଛନ୍ତି ଅଛନ୍ତି। ତେଣୁ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣମାନଙ୍କୁ ଭଲ ଫିଲ୍ମ ତିଆରି କରିବାକୁ ପଡ଼ିବ, ଭଲ ସବଜେକ୍ଟ ଚୁଜ୍ କରିବାକୁ ପଡ଼ିବ, ଓଡ଼ିଆ ସବଜେକ୍ଟ। ବଙ୍ଗାଳୀ ଫିଲ୍ମ ଆଜି ବି ଆଦୃତ ତାଙ୍କ ସମାଜରେ, କ'ଣ ପାଇଁ? ସିଏ ତାଙ୍କର ସଂସ୍କାର, ତାଙ୍କ କଲଚର, ତାଙ୍କ ସଂସ୍କୃତି ସବୁକୁ ନେଇକି ଚାଲିଛନ୍ତି। ହେଲେ ଆମେ ହିନ୍ଦୀ ଫିଲ୍ମ କରୁଛେ, ହିନ୍ଦୀ ଫିଲ୍ମ ଭଳିଆ ଆକ୍ସନ୍ କରିକି କରୁଛେ, ତାକୁ ପୁରା ଡବିଂ କରୁଛେ, ତେଲୁଗୁ ଫିଲ୍ମ ଡବିଂ କରୁଛେ। ସେଇଟା ତାଙ୍କ କଲଚର, ଏଇଟା ଆମ କଲଚର ହେଇପାରିବନି, ଆମକୁ ଆଦୃତ ହେବନି। ଆମ ମା ମାଉସୀମାନେ ଯାଇକି ଦେଖିପାରିବେନି, ଲୁଙ୍ଗି ପିନ୍ଧିକି ଜଣେ ଆସିବ, ଆମ ମା ମାଉସୀମାନେ ଆଦୃତ କରିପାରିବେନି ତାକୁ, ସେ ଫିଲ୍ମକୁ ନିଜ ସହିତ। ସେଥିପାଇଁ ଆମେ ଆମର ଦେବୁ ବୋଷଙ୍କ ଭଳିଆ ଗୋଟେ ବାପା ଦରକାର, ଅନିତା ଦାସଙ୍କ ଭଳିଆ ଗୋଟେ ମା ଦରକାର, ସେଭଳିଆ ହେଲେ ଫିଲ୍ମ ଚାଲିବ। ଆଉ ଅକ୍ଷୟ ମହାନ୍ତିଙ୍କ ଭଳିଆ ସଙ୍ଗୀତ ଥିବ, ଆଉ ନୁହେଁ ଯେ ସୁନ୍ଦରଗଡ଼ କା ସଲମାନ ଖାଁ ଇଏ ସିଏ ଇଏ ସବୁ ଆଜ୍ଞା ଚାଲିବନି। ତେଣୁ ଯଦି ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଞ୍ଚାଇବାର ଅଛି, କେବଳ ଏଇ ଅଭିନେତା ଅଭିନେତ୍ରୀମାନେ ବଞ୍ଚେଇବେ ଏବଂ ସରକାର ବଞ୍ଚେଇବେ। ସରକାର ବି ତାଙ୍କୁ ପ୍ୟାକେଜ୍ ଦେବା କଥା, ତାହେଲେ ଫିଲ୍ମ ଇଣ୍ଡଷ୍ଟ୍ରି ବଞ୍ଚିବ, ନହେଲେ ମୋତେ ଲାଗୁନି। ଯଦି ଆମେ କେହି ବି ସଚେତନ ନ ହେବା, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନଷ୍ଟ ହୋଇଯିବ। ତେଣୁ ଆଜିର ଏସବୁ କଥା ମୁଁ ଯେତିକି ଜାଣିଥିଲି ମୁଁ ସେତିକି କହିଲି। ଆପଣଙ୍କୁ କେମିତି ଲାଗିଥିବ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଦେବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।